ରାଜରାସ୍ତାରେ ବାଚିକା, ଭଡ଼ାରେ ଆସିଲେ ରୋଷେୟା। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛି ବାଚିକା ସଂଘ। ଏହାର ସିଧାସଳଖ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ତିନିଟି ଦୃଶ୍ୟ। କେଉଁଠି ସ୍କୁଲରେ ଶିକ୍ଷକ ତ ଆଉ କେଉଁଠି ଭଡ଼ାରେ ଆସି ପିଲାମାନଙ୍କ ପାଇଁ କରୁଛନ୍ତି ରୋଷେଇ। ଏ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଜନତା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ବାଚିକା ଆନ୍ଦୋଳନରେ ଥିବାରୁ ରୋଷେଇ ପାଇଁ ଭଡ଼ାରେ ଆସିଛନ୍ତି ବାଚିକା। ବିଦ୍ୟାଳୟରେ ଦୁଇ ଜଣ ଗାଁ ମହିଳାଙ୍କୁ ରୋଷେଇ କାମରେ ନିୟୋଜିତ କରାଯାଇଛି। 140 ଛାତ୍ରଛାତ୍ରୀଙ୍କ ପାଇଁ ଏମାନେ ରୋଷେଇ କରୁଛନ୍ତି। ଦିନକୁ 300 ଟଙ୍କା ଦେଇ ଗାଁ ମହିଳାଙ୍କୁ ରୋଷେଇ ପାଇଁ ଅଣାଯାଇଛି। ସାର୍ ମନ ଡାକଲା ରୋଷେଇ କରିବା ପାଇଁ 300 ଲଗାର ଦେବୁ ଆଶା ଆଇବା ଯାକ ଆମେ କରିବୁ। ସେ ସାର୍ କହିଲେ କି 300 କହିଲେ 300 ଦେବି କରା ବୋଲବାକୁ ଆମେ କଲୁନି। ଆମର ରୋଷେଇ ମନ୍ତ ଷ୍ଟ୍ରାଇକ୍ରେ ଅଛନ୍ତି। ଗତ ଦୁଇ ଦିନ ହେଲା ଆମେ କରୁଥିଲୁ, ଆଜି ବାଧ୍ୟ ହୋଇକି ରୋଷେଇ ପାଇଁ ଡାକିବାକୁ ପଡ଼ିଲା। ଯେହେତୁ ଆମର ପିଲା ଅଧିକ, 300 ଟଙ୍କା ଦେବା ପାଇଁ ଆମେ କହିଛୁ। ଆଉ ତାଙ୍କେ ଆସିବା ପର୍ଯ୍ୟନ୍ତ, ଯେତେ ଦିନ ତାଙ୍କର ଷ୍ଟ୍ରାଇକ୍ ସରି ନ ଯାଇଛି ସେ ପର୍ଯ୍ୟନ୍ତ କରିବୁ ବୋଲିକି ଆମେ ଡିସାଇଡ୍ କରୁଛୁ। ପାଠ ଛାଡ଼ି ରୋଷଶାଳାରେ ଶିକ୍ଷକ, ଚକ୍ ଡଷ୍ଟର ବଦଳରେ ଧରିଲେ ଚଟୁ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଗୋପିକାନ୍ତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବାଚିକା ନଥିବାରୁ ଏଠାରେ ରୋଷେଇ ଦାୟିତ୍ୱ ଉଠାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କିଏ ପରିବା କାଟୁଛି ତ କିଏ ଭାତ ଡାଲମା ରାନ୍ଧୁଛନ୍ତି। ବଡ଼ କଥା ହେଉଛି ବିଦ୍ୟାଳୟର ସହକାରୀ ଶିକ୍ଷକ ଥାଳି ଧୋଇବାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପରଷିବା ଦାୟିତ୍ୱ ନେଇଛନ୍ତି। ସେପଟେ ଯାଜପୁର ଟାଉନ୍ ପ୍ରାଣକୃଷ୍ଣ ନୋଡାଲ ସ୍କୁଲରେ ରୋଷେଇ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିକ୍ଷୟିତ୍ରୀ। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ ଧରି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ପାଠ ପଢ଼ାଇବା ସମୟରେ ପିଲାଙ୍କ ପାଇଁ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। ବାଚିକା ଆନ୍ଦୋଳନ ପାଇଁ ବିଦ୍ୟାଳୟରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏବଂ ଆମେ ସମସ୍ତେ ମିଶିକିରି ସମସ୍ତେ ରୋଷେଇ ଚୁଲି ଲଗାଇବା ଠାରୁ ଭାତ ଗାଳିବା ଠାରୁ ସମସ୍ତ କାର୍ଯ୍ୟ ଆମେ ମିଶିକିରି ସମସ୍ତେ କରିଥିଲୁ। ପ୍ରଥମେ ଆମେ ବିଦ୍ୟାଳୟରେ ଆସିକି ପହଞ୍ଚିଲା ପରେ ପ୍ରେୟାର କ୍ଲାସ୍ ସରିଲା ପରେ ଆଜ୍ଞା ଆମେ କ୍ଲାସ୍କୁ ଯିବା କଥା, ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଆମେ ଯାଉଛୁ ଆଜ୍ଞା ରୋଷେଇ ଶାଳକୁ। ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛି ବାଚିକା ସଂଘ। ବାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲଗୁଡ଼ିକରେ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲକୁ ଆସିବେ ନା ନାହିଁ ସନ୍ଦେହ। ଯଦି ପିଲା ସ୍କୁଲକୁ ନ ଆସନ୍ତି ତେବେ ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ମାଲକାନଗିରିରୁ ଦେବବ୍ରତ ସାନା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଡୁପ୍ଲିକେଟ୍ ମେଡିସିନ୍ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ୍ ମିରାମ ହେଲ୍ଥ କେୟାରରୁ, ଯେଉଁଠି ଆପଣ ପାଇପାରିବେ ମେଡିସିନ୍ ଉପରେ 15% ଡିସ୍କାଉଣ୍ଟ, ଫ୍ରି ଡକ୍ଟର କନ୍ସଲ୍ଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ର ସୁବିଧା ମଧ୍ୟ ଉପଲବ୍ଧ। କଟକ ଭୁବନେଶ୍ୱରରେ ସେମ୍ ଡେ ଫ୍ରି ହୋମ୍ ଡେଲିଭରି ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।